हेलो गाइस, वेलकम टू एस गैन। सो सेटा मुझ प्रीवियस जो आम मॉडर्न हिस्ट्री माराथन क्लास करी तार एटा सेकेंड पार्ट आईटा ही एंड आईटा कंटिन्यू करी ए तो आपर्यंत मुझे कौ जाए कही आमर सीआर प्लान टू आज आम डिस्कशन करार ठीक अच्छे। सीआर प्लान पूर्व मुझे टी आपदी जे केमती महात्मा गांधी नेतृत्व में प्रति वर्ग से स्टूडेंट्स हूँ महिला मैंने हूँ पीजेंट्स हूँ समस्ते केमती आह्वान देशर देश को बचापी चाहते मानने इंग्रेज मान कबल इंग्रेज मैंने भी जाणी सारी कि इंडियंस मैंने मैंने आक्सेप्ट करने राजी नुहंती इंडियंस मैंने फुल हो पारे ना विभिन्न पॉलिसीज द्वारा तो जानी आपने क्रिप्स मिशन को केमिती कोते प्रकार हेट मिलता हेट्रेड मिलता इंडिया रे आ क्रिप्स मिशन जो ही आम 1942 रे आसी क्विट इंडिया मूवमेंट आ क्विट इंडिया मूवमेंट एत मात्रा रे सफल होता जो से लास्ट रे गवर्नमेंट भी जाणीगला जे ना ये आम लास्ट स्टेज आम एठ जावाक पड़ो तो तापर कौन होता ना आम सीआर प्लान आसाला देखूँ मैंने इंडिपेंडेंस केतोटी प्लान आसाला जे इंडिया डिवाइड हबो कि नाई केतोटी पार्ट्रे डिवाइड हबो कि गोटे पूरा अखंड भारत रहिबो बा मुस्लिम मेजोरीटी मानकर कौन मतामत थिला तो एते सब कु नेकि हमर प्लान आसाला सीआर प्लान 1944 देखंतु एठी सीआर प्लान 1944 वेवेल प्लान 1945 सिमला कॉन्फ्रेंस देखंतु हेतला हमर 44 माने 45 रे ठीक अछि कैबिनेट मिशन प्लान 46 एंड माउंटबेटन प्लान 47 तो यही जो हमर पांचोटी प्लान जो ही हमर इंडिपेंडेंस फाइनली हमको मिलिथिला माउंटबेटन प्लान रे ठीक अछि। हम एबे एको गोटी गोटी कर देखिबा टिके क्लियरली सुनंतु बहुत इंपोर्टेंट ए थ्रू ही क्वेश्चन आसे ओएस मेंस रे भी ओ ए थ्रू ही क्वेश्चन आसे बुलेकी प्रीलिम्स रे भी तो टी ध्यान सहित शुणु सीआर प्लान कौन देखो कहला सीआर प्लान कि आम सी राजगोपाल चारी प्लान जो थी देखो से मुसलिम मैंने चाहूँगे कि गोटे अलग कंट्री मिलू मुसलिम लीग चाहूला जे इंडिया दि भाग डिवाइड हो गोटे मुसलिम कंट्री आ गोटे हिंदुस्तान मानने हिंदू मान कंट्री ठीक अच्छे। तो नर्थ वेस्टर्न प्रोविंस मैंने मॉडर्न पाकिस्तान जोड़ा आम कहे नर्थ वेस्टर्न प्रोविंसेस मैंने कौटा आमर यहाँ आमर धर इंडिया तो यही पार्टा ठीक अच्छे। यही पार्टा से मैंने कौन चाहूँगे तो मॉडर्न पाकिस्तान जोड़ा आमर आज आज जोड़ा पाकिस्तान आम कहे ईस्टर्न बेंगल मैंने बेंगल जोड़ा आमर देखु यही पोर्सनटा हूँ बेंगल तो यही पोर्सन पाखे ये बांग्लादेश जोटा कि मॉडर्न बांग्लादेश तो से चाहूला कि जो नॉर्थ वेस्टर्न प्रोविंसेस जो मॉडर्न पाकिस्तान आउ ईस्टर्न बेंगल जो बांग्लादेश मेजोरिटी मुस्लिम थिला एक्चुअली तो से चाहूला कि यही दुटा को लेकिन मुस्लिम कंट्री सेपरेट गोटे बनवाई आउ इंडिया डिवाइड हो जाए कि इंडियन नेशनल कांग्रेस सब बेले चाहूला कि गोटे नेशन अखंड भारत होगी रहू कि मुस्लिम लीग चाहूला कतोटी दुईट कंट्री तो सी राजगोपालचारी कहले कि जदि एत आम भितर एत मान कौन मानने मतभेद रोची तो तेल लोक मानक दि जाओ लोक मैंने भोट करूँ कौन करा उचित जेहेतु आपण मैंने जानते जे माने इंडिया चाहूला तार मोटो थिला आरंभ जो डेमोक्रेटिक कंट्री हाबाई तो राजगोपालचारी कहले कि लेट इलेक्शन डिसाइड ठीक अच्छे। इफ दे वांट सिंगल और डबल नेशन दैट्स डिपेंड अपन पीपल से चाहते दुटा नेशन तेल दुटा नेशन हो जब गोटे नेशन चाहते तेल गोटे नेशन हो कि मोहम्मद अली जिन्ना सपोर्ट कले कहीं मोहम्मद अली जिन्ना जाते जे आईएनसी रो अधिका सपोर्टर बुझिपारे आईएनसी रो अधिका सपोर्टर आ मुस्लिम मानक भितर भी डिवाइड हो कहीं बहुत जन मुस्लिम आईएनसी को सपोर्ट करुते आ बहुत कम मुस्लिम मुस्लिम लीग को सपोर्ट करुते तो से कहते कि मुस्लिम लीग मैंने आम मोहम्मद अली जिन्ना कौन कहले कि जदि एमती हम तेल केवल मुस्लिम मानक भोट दि जाऊ मानने भोट करने दि जाऊ अलग गोटे कंट्री मुस्लिम मानी हम ना हेनी ए हिंदू मानक कौन भोट न रहू कि नेशनल कांग्रेस राजी है ना तो देखो ये मुझे लिखी जे मोहम्मद अली जिन्ना कौन कहले ओनली मुस्लिम आमर मुस्लिम मैंने ही केवल भोट देवे किंतु आईएनसी एथिरे राजी हो नथिला तो से कौन होता सीआर राजगोपालचारी प्लांटा कौन होता टोटाल फेलुअर होता तापर आम वेवेल प्लान लॉर्ड वेवेल किए जी आम वाइसरॉय थे इंडिया का लॉर्ड लिनलिथ ग्लो लॉर्ड लिनलिथ गो LINLITHGOW लिनलिथ गो ठीक अच्छे। 1943 रे लॉर्ड वेवेल आसते आम वाइसरॉय हो कि तो सीए देखिले ऑलरेडी कॉन्स्टिट्यूशनल डेडलॉक चली कॉन्स्टिट्यूशनल डेडलॉक कौन चलती जे आईएनसी चाहूँगी गोटे नेशन यूनाइटेड इंडिया अखंड भारत किंतु मुस्लिम लीग कौन चाहूँगी दुईटा नेशन से डेडलॉक हो जाए मैंने कौन सी गोटे मानने सल्यूशन आड़ को दुईजना चाहूना तो वेवेल चाहिए कि अनाउंस्ड
हिज प्रपोजाल टू ब्रेक द कन्स्टिट्यूशनल डेडलॉक इन इंडिया। से जो प्रपोजालटा दे कन्स्टिट्यूशनल डेडलॉक को ब्रेक करने सेटा को कहुच्छे वेबल प्लान। से कौन कहले साइलेंट फीचर्स रे कौन कौन थिला देखंतु। से कहले इफ ऑल द इंडियन पॉलिटिकल पार्टीज वुड एग्री टू हेल्प ब्रिटिश वार एफर्ट, माने हमें कही परिया कि जो आमर ऑलरेडी चली थिला वर्ल्ड वार टू 1939 रु 1945 पर्यंत आपण माने जानि थिबे जो वर्ल्ड वार टू चली थिला, तो एबे भी से माने चाहूथिले कि इंडियंस माने ब्रिटिशर्स मानको सहाय्य करंतु वार रे वर्ल्ड वार टू रे। देन ब्रिटिश गवर्नमेंट विल इंट्रोड्यूस कॉन्स्टिट्यूशनल रिफॉर्म्स और इंडिपेंडेंस आफ्टर द वार। से कहले कि जदि तुमने आमको वार रे हेल्प करियो ताहले आमे तुमको इंडिपेंडेंस दबू। द वाइस रेस एग्जीक्यूटिव काउंसिल नंबर ऑफ इट्स मेंबर विल बी इंक्रीज। से कहले कि वाइस रे जो आम एग्जीक्यूटिव था जो कम करती एडमिनिस्ट्रेटिव ऑफिसर हूँ मिनिस्ट्रीज हूँ कि जहाँ भी हूँ इनक्रीज कर इक्वल नंबर ऑफ रिप्रेजेंटेशन ऑफ हाई कास्ट हिंदूज एंड मुस्लिम, माने इक्वल नंबर ऑफ रिप्रेजेंटेशन दिया जाए। माने मुस्लिम मानकर धर 25 सीट दिया, हाई कास्ट हिंदूज मानक भी 25 सीट दिया जाए। अदर माइनॉरिटीज लाइक लो कास्ट हिंदूज शूद्रा सिक्स वुड बी गिवन रिप्रेजेंटेशन इन द काउंसिल, माने लो कास्ट माने हिंदूज मानक भी शूद्र मानक भी सिख मानक भी आमर कौथे भाईस रॉय एग्जीक्यूटिव काउंसिल ले भी रिप्रेजेंटेशन दिया जिबो। ऑल द मेंबर्स ऑफ द काउंसिल एक्सेप्ट वाइस रॉय एंड कमांडर इन चीफ वुड बी इंडियंस, केवल माने जो मिनिस्ट्री है आम कही पारे एडमिनिस्ट्रेशन वाइस रॉय आउ कमांडर इन चीफ को छाड़देले आ समस्त इंडियंस रही है। इंडियंस वुड बी अपॉइंटेड एज मेंबर ऑफ फॉरेन अफेयर्स इन द काउंसिल, फॉरेन अफेयर्स काउंसिल भी देखते इंडियंस मानक भी देवाई राजी हो गले, माने ये इंडिया प्रेसर पड़ूगा। ब्रिटिश कमिश्नर वुड बी रेस्पॉन्सिबल फॉर ट्रेड मैटर्स, किंतु ट्रेड मैटरटा हाथ रखी बहुत चालाक से माने। डिफेंस वुड बी इन द हैंड्स ऑफ ब्रिटिश अंटिल पावर वाज अल्टीमेटली ट्रांसफर टू इंडिया, जेपर्यंत इंडिया डिवाइड होनी बा इंडिया को इंडिपेंडेंस मिलनी से पर्यंत डिफेंस ट्रेड ये सब हाथ में रहिबो, किंतु जमीते इंडिपेंडेंस पाई जिवे से माने तांको संगे संगे पावर ट्रांसफर कराई दिया जिवो। क्रिटिसिज्म कौन मिलला देखंतु, सीट्स वर रिजर्व फॉर मेंबर ऑन द बेसिस ऑफ रिलीजन लाइक हिंदू मुस्लिम सिख। देखंतु आपण माने एटी निजे डिसाइड करंतु, माने टोटल एमिती डिवाइड करियार थिला कि इंडियंस मानको प्रॉपर रिप्रेजेंटेशन मिलिबो ना कि हिंदू मुस्लिम हाई कास्ट मेजोरिटी लो कास्ट मेजोरिटी, हाई कास्ट हिंदूज लो कास्ट हिंदूज, हिंदू मुस्लिम सिख ये सब जो डिवाइड करदे रिलीजन बेस रे हिंदू मुस्लिम सिख रिलीजन ने डिवाइड करदे हाई कास्ट हिंदू लो कास्ट हिंदू को रिप्रेजेंटेशन मिलो, तो ऑलरेडी से इंडियन सोसाइटी रे कॉन्फ्लिक्ट क्रिएट कर देते जो जोटा कि आज पर्यंत आम मैंने भोगुचे आज पर्यंत आम कास्ट कास्ट भी कॉन्फ्लिक्ट लगी चलती कम्युनल कॉन्फ्लिक्ट भी चली बुझिपार आमको यदि पचार जे कौन पर आज पर्यंत कम्युनल हारमोनी मैंने कॉन्फ्लिक्ट चली तो आप रिजन भी देपारे ठीक अच्छे कहीं ब्रिटिशर्स मैंने सीट गुड़ाक रिजर्व करदे ऑन द बेसिस ऑफ कौन रिलीजन कास्ट ठीक अच्छे कास्ट बेसिस रे और रिलीजन बेसिस रे, तो हेतिपाई हेवी क्रिटिसिज्म मिलता क्या वेभेल प्लान को। तो से पुणी थे कौन कले कल देखिले जमी 1944 मानने 45 जमी कौन मानने सक्सेस मिललानी, तो से सिमला कन्फरेन्स भी सब पॉलिटिकल पार्टीज मानक डाक मैंने इनक्लूडिंग महात्मा गांधी नेहरू मोहम्मद अली जिन्ना समस्त को डाक इंडिया से समर कैपिटाल थी कौन सिमला, कहीं इंडियंस मानकर खरा मानने जो आम खरा दिने ब्रिटिशर्स मैंने खरा को सही पार नथिले कहीं से माने ऑलरेडी टेम्परेट रिजन बिलंग करते आमर कौन ट्रॉपिकल रिजन मैंने सब ट्रॉपिकल रिजन, तो से एरिया रहला बेलू मैंने से कंट्रोल कर पार नथिले खरा को, तो से खरा दिने कैपिटल कौटा था सिमला, तो सिमलारे से माने समस्त को डाकिले वेभेल 21 पॉलिटिकल लीडर को डाकिले सहित डिस्कशन कले कि केमती कॉन्स्टिट्यूशनल डेडलॉक हटे दिया जिवो केमिति डिवाइड हबो कि नाई कंट्री अखंड भारत रहिबो कि डिवाइड माने डिसाइड सब हैला, किंतु फेलुअर कौन पई हैला काहेकी ना इंडियन नेशनल कांग्रेस आ मुस्लिम लीग दी जण को जिदी रे अटकी रहिले अटल हेकी रहिले। मुस्लिम लीग चाहूला दी भाग हो जाऊ इंडिया, इंडिया चाहूला गोटे रहु जो आउतापरे जिन्ना कहते कि इनसिस्टेड दैट ओनली लीग मेंबर कुड बी द मुस्लिम रिप्रेजेंटेटिव ऑफ द काउंसिल एंड अपोज टू द कांग्रेस नोमिनेटिंग मुस्लिम मेंबर। देखो यहाँ एत इम्पोर्टाट कनसेप्टा जिन्ना के चालाक थे देखूँ जिन्ना धर मु कहूँ जिन्ना सपोर्ट मैंने आम कह कि टोटाल आम जो पपुलेसन थी 100 जन धर आम कह इंडिया धर मुझे एक्जामपल दे 100 जन लोक धर रोते से इंडिया 25 जन थे मुस्लिम 75 जन थे हिंदू ठीक अच्छे, किंतु भावत यहीटा को बिलंग करता किए मुस्लिम लीग एमान भितर भी किसी मुस्लिम थी माने ए 25 जन रु
ପାଞ୍ଚ ଜଣ ଭଳିଆ କି 10 ଜଣ ଭଳିଆ ବି ହିନ୍ଦୁ ମାନେ ଆମର INC ନ୍ୟାସନାଲ୍ କଂଗ୍ରେସକୁ ସପୋର୍ଟ କରୁଥିଲେ, କିନ୍ତୁ ମହମ୍ମଦ ଅଲ୍ଲି ଜିନ୍ନା କହିଲେ କି ଯେ ମୁସଲିମମାନଙ୍କ ରିପ୍ରେଜେଣ୍ଟେଟିଭ କେବଳ ସେଇ 25 ଜଣଙ୍କ ଭିତରୁ ହିଁ ହେବେ, କିନ୍ତୁ INC ଯାହାକୁ ଚାହିଁବ, ଧର INC ଚାହିଁବ, ମାନେ ଆମର ନ୍ୟାସନାଲ୍ କଂଗ୍ରେସରେ ବି ବହୁତ ଜଣ ମୁସଲିମ ମେମ୍ବର ଥିଲେ ନା, ବହୁତ ଜଣ ମୁସଲିମ ଲିଡ଼ର ଥିଲେ ନ୍ୟାସନାଲ୍ କଂଗ୍ରେସରେ, ଯେଉଁମାନେ ବହୁତ ଭଲ ଷ୍ଟେପ୍ ନେଇଛନ୍ତି ମାନେ ଆମର ମାନେ ଆମର ଇଣ୍ଡିପେଣ୍ଡେନ୍ସ ପାଇଁ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ'ଣ ଚାହୁଁଥିଲା କି ହିନ୍ଦୁମାନଙ୍କ ରିପ୍ରେଜେଣ୍ଟେଟିଭ ବି ଆମ ପାଖରୁ ରୁହନ୍ତୁ, ମୁସଲିମମାନଙ୍କ ରିପ୍ରେଜେଣ୍ଟେଟିଭ ବି ଆମେ ଯାହାକୁ ନୋମିନେଟ୍ କରିବୁ ସେମାନେ ରୁହନ୍ତୁ, କିନ୍ତୁ ମୁସଲିମ ଲିଗ୍ କହିଲା କି ଆମ ଅଣ୍ଡରରେ ଯେଉଁ ମୁସଲିମମାନେ ଅଛନ୍ତି ସେଇମାନେ ହିଁ କେବଳ ଲୋକମାନଙ୍କ ରିପ୍ରେଜେଣ୍ଟେଟିଭ ହେବେ, ଯେଉଁଟାକି ଟୋଟାଲ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମନା କଲା କି ରାଜି ହେଲା ନାହିଁ। ଦିସ୍ ୱାଜ୍ ବିକଜ୍ ଜିନ୍ନା ୱାଣ୍ଟେଡ୍ ଦ ଲିଗ୍ ଟୁ ବି ଦ ସୋଲ୍ ରିପ୍ରେଜେଣ୍ଟେଟିଭ୍ ଅଫ୍ ମୁସଲିମ୍ ଇନ୍ ଇଣ୍ଡିଆ। ସେ ଚାହୁଁଥିଲା ମୁସଲିମମାନଙ୍କର, ସେ ଚାହୁଁଥିଲେ କି ଇଣ୍ଡିଆରେ ମୁସଲିମ ଲିଗ୍ ମାନଙ୍କର ମାନେ ସୋଲ୍ ରିପ୍ରେଜେଣ୍ଟେଟିଭ ଏକା ରିପ୍ରେଜେଣ୍ଟେଟିଭ ମୁସଲିମ ଲିଗ୍ରୁ ହିଁ ହୁଅନ୍ତୁ। କଂଗ୍ରେସ ଉଡ୍ ନେଭର ଏଗ୍ରି ଟୁ ଦିସ୍ ଡିମାଣ୍ଡ, କଂଗ୍ରେସ କେବେ ବି ଏଥିରେ ରାଜି ହେବ ନାହିଁ। ଦ ଲିଗ୍ ୱାଣ୍ଟେଡ୍ ଦ ପାୱାର ଅଫ୍ ଭିଟୋ ଟୁ ଏନି କନଷ୍ଟିଟ୍ୟୁସନାଲ୍ ପ୍ରପୋଜାଲ୍। କେତେ ଦେଖନ୍ତୁ ମାନେ ବେକାରିଆ ସେମାନେ ଡିମାଣ୍ଡ କରୁଥିଲେ, ମାନେ ଏଠି ମୁସଲିମ ଲିଗ୍ ମାନଙ୍କୁ ଭିଟୋ ବି ଦରକାର ଥିଲା। ଭିଟୋ ମାନେ ଆପଣ ଜାଣିଥିବେ ଆମର UNSCରେ ବି ପର୍ମାନେଣ୍ଟ 5 ମେମ୍ବର୍ସ ମାନଙ୍କୁ ମିଳିଛି ଭିଟୋ। ଭିଟୋ ମାନେ କ'ଣ, ଧର ଗୋଟେ ମାନେ ଆମର କହିପାରିବା କି ବିଧାନସଭାରେ ଗୋଟେ କ'ଣ, ଆମେ କହିପାରିବା କି ଲୋକସଭାରେ ଗୋଟେ କ'ଣ ପ୍ରପୋଜାଲ୍ ଧର ଆଣିଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ମୁସଲିମ ମେଜରିଟି କ'ଣ କରିବେ, ତାକୁ ଭିଟୋ ଲଗେଇଦେବେ। ମୁସଲିମ ମେମ୍ବର ଧର କିଏ ବି ଗୋଟେ ଯଦି ଭିଟୋ ଲଗେଇଲା ତାହେଲେ ସେ ବିଲ୍ଟା ପାରିତ ହୋଇପାରିବ ନାହିଁ, ସେଇଠି କ୍ୟାନସଲ, ବୁଝିପାରିଲେ। ତ ଦ ଲିଗ୍ ୱାଣ୍ଟେଡ୍ ଦ ପାୱାର ଅଫ୍ ଭିଟୋ ଟୁ ଏନି କନଷ୍ଟିଟ୍ୟୁସନାଲ୍ ପ୍ରପୋଜାଲ୍ ହୁଇଚ୍ ଇଟ୍ ବିଲିଭ୍ ୱାଜ୍ ନଟ୍ ଇନ୍ ଦ ଇଣ୍ଟରେଷ୍ଟ ଅଫ୍ ଦ ମୁସଲିମ୍ସ, ମାନେ ମୁସଲିମମାନଙ୍କ ଇଣ୍ଟରେଷ୍ଟ ଯେଉଁଟା ନୁହେଁ ସେଇଟାକୁ ସେମାନେ ଭିଟୋ ଲଗେଇ ପାରିବେ, ବୁଝିପାରିଲେ। ମାନେ ଯଦି ପରେ ମାନେ ଇଣ୍ଡିପେଣ୍ଡେନ୍ସ ପରେ ଯଦି ଅଖଣ୍ଡ ଭାରତ ରୁହେ ତାହେଲେ ଆମକୁ ଭିଟୋ ପାୱାର ଦରକାର ବୋଲି ମୁସଲିମ ଲିଗ୍ ଚାହୁଁଥିଲେ, କିନ୍ତୁ କଂଗ୍ରେସ ଅପୋଜ୍ କଲା। ପ୍ରପୋଜାଲ୍ ୱାଜ୍ ନଟ୍ ଆକ୍ସେପ୍ଟେଡ୍ ବାଇ INC ବିକଜ୍ ମୁସଲିମ୍ କନସିଷ୍ଟ ଅଫ୍, ମୁଁ କହୁଥିଲି ନା ମୁସଲିମ୍ କନସିଷ୍ଟ ଅଫ୍ ଓନ୍ଲି 25% ଅଫ୍ ଦ ଟୋଟାଲ୍ ପପୁଲେସନ୍ ଅଫ୍ ଇଣ୍ଡିଆ ହୁଇଚ୍ ରିଅଲାଇଜ୍ ଦ ଫେଲୁଅର୍ ଅଫ୍ ସିମ୍ଲା କନଫରେନ୍ସ। ସିମ୍ଲା କନଫରେନ୍ସ ଆମେ କହିବା ୱେଭେଲ୍ ପ୍ଲାନ୍ ଟୋଟାଲ୍ ଫେଲୁଅର୍। ତାପରେ ଆମର ଆସିଲା କ୍ୟାବିନେଟ୍ ପ୍ଲାନ୍, କ୍ୟାବିନେଟ୍ ମିଶନ୍ ପ୍ଲାନ୍ 1946 ଆସିଲା, ଦେଖନ୍ତୁ CR ପ୍ଲାନ୍, ରାଜଗୋପାଳଚାରୀ ପ୍ଲାନ୍ ଆସିଲା 1944, ୱେଭେଲ୍ ପ୍ଲାନ୍ 1945, ସିମ୍ଲା କନଫରେନ୍ସ 45, ଦେନ୍ ଆସିଲା ଆମର କ୍ୟାବିନେଟ୍ ମିଶନ୍ ପ୍ଲାନ୍ 46। UK ପ୍ରାଇମ୍ ମିନିଷ୍ଟର କ୍ଲିମେଣ୍ଟ ଅଟ୍ଲି ଫର୍ମ ଦ କ୍ୟାବିନେଟ୍ ମିଶନ୍ ଟୁ ଇଣ୍ଡିଆ ଇନ୍ 1946। ଇଣ୍ଡିଆ ପାଇଁ କ୍ୟାବିନେଟ୍ ମିଶନ୍ ଗୋଟେ ପଠାଇଲେ UKର ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲେ, କ୍ଲିମେଣ୍ଟ ଅଟ୍ଲି 1946। କ୍ରିଏଟେଡ୍ ଟୁ ଟ୍ରାନ୍ସଫର୍ ଦ ପାୱାର ଆଣ୍ଡ ରିଜଲ୍ଭ ଦ କନଷ୍ଟିଟ୍ୟୁସନାଲ୍ ଡେଡ୍ଲକ୍ ବିଟୱିନ୍ ଇଣ୍ଡିଆନ୍ ପଲିଟିକାଲ୍ ଲିଡର୍ସ। ଏଇ କନଷ୍ଟିଟ୍ୟୁସନାଲ୍ ଡେଡ୍ଲକ୍ଟାକୁ ବ୍ରେକ୍ କରିବା ପାଇଁ ସେ ତାଙ୍କର ପାୱାରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ଯେତେ ଜଲ୍ଦି ଡିଭାଇଡ଼ କରିବା ବା ଅଖଣ୍ଡ ଭାରତ ରହୁ କି ଯାହା ବି ରହୁ ଜଲ୍ଦି ପାୱାର ଟ୍ରାନ୍ସଫର୍ କରିବା ଆଉ ସେ ପ୍ରୋବ୍ଲେମ୍ଟାକୁ ସଲ୍ଭ କରିବା। ମାନେ କନଷ୍ଟିଟ୍ୟୁସନାଲ୍ ଡେଡ୍ଲକ୍ ଯେଉଁ ରହିଯାଇଥିଲା କି ଦୁଇଟା ଭାରତ ଦୁଇ ଭାଗରେ ଡିଭାଇଡ଼ ହେବ କି ଗୋଟିଏ ରହିବ, ମେମ୍ବର୍ସ ମାନେ କାହା କାହାକୁ କ୍ୟାବିନେଟ୍ ମିଶନ୍ ପ୍ଲାନ୍ ଯେଉଁ ପଠାଇଲେ ତ ତାଙ୍କ ଭିତରେ କିଏ କିଏ ମେମ୍ବର ଥିଲେ ମନେ ରଖିବେ, ଲର୍ଡ ପ୍ୟାଥିକ୍, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଆଣ୍ଡ ଏଭି ଆଲେକ୍ଜାଣ୍ଡର। ଲର୍ଡ ପ୍ୟାଥିକ୍ ଥିଲେ, ଲର୍ଡ ପ୍ୟାଥିକ୍ ଲରେନ୍ସ ଥିଲେ କ'ଣ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆ ଥିଲେ। ଷ୍ଟାଫୋର୍ଡ କ୍ରିପ୍ସ ଥିଲେ ପ୍ରେସିଡ଼େଣ୍ଟ ଅଫ୍ ଦ ବୋର୍ଡ ଅଫ୍ ଟ୍ରେଡ୍, ଠିକ୍ ଅଛି। ଏଭି ଆଲେକ୍ଜାଣ୍ଡର ଥିଲେ ଫର୍ଷ୍ଟ ଲର୍ଡ ଅଫ୍ ଆଡମିରାଲ୍ଟି, ଠିକ୍ ଅଛି। ଏଇ ତିନି ଜଣଙ୍କର ମାନେ ଏଇଟା ସେମାନେ କରୁଥିଲେ, କିନ୍ତୁ ଏଇ ତିନି ଜଣଙ୍କୁ ମେମ୍ବର କରାହେଲା କ'ଣ ପାଇଁ, କ୍ୟାବିନେଟ୍ ମିଶନ୍ ପ୍ଲାନ୍ ପାଇଁ। ତ 5 କ୍ଲୋଜେସ୍ ଆଣିଲେ କ'ଣ, ଯେ ଇଣ୍ଡିଆ ଡିଭାଇଡ଼ ହୋଇଗଲା ପର୍ଯ୍ୟନ୍ତ ଆମେ ଏବେ କମନୱେଲ୍ଥର ମେମ୍ବର ଅଛେ, ତ ଫ୍ରିଡ଼ମ୍ ଟୁ ଜଏନ୍ କମନୱେଲ୍ଥ। କମନୱେଲ୍ଥ ମାନେ କ'ଣ, ଯେଉଁମାନେ ଦିନେ ବ୍ରିଟିଶର୍ସଙ୍କ ମାନେ ଅଣ୍ଡରରେ ମାନେ ବା ବ୍ରିଟିଶର୍ସ ମାନେ ଯେଉଁ ଯେଉଁ କଣ୍ଟ୍ରିରେ କଲୋନୀ ଫର୍ମେସନ୍ କରିଥିଲେ ବା ଯେଉଁଠି ବ୍ରିଟିଶ ରାଜ ଚାଲିଥିଲା ବା ଯେଉଁଠାରେ ବ୍ରିଟିଶ ତାଙ୍କର କଲୋନୀ ଫର୍ମେସନ୍ କରିଥିଲେ ସେଇ କଣ୍ଟ୍ରିମାନଙ୍କୁ ନେଇକିରି ଗୋଟେ କମନୱେଲ୍ଥ ବନେଇଥିଲା କିଏ, ଇଂଲଣ୍ଡ। ତାକୁ ନେଇକି ଆପଣମାନେ ଜାଣିଥିବେ କମନୱେଲ୍ଥ ଗେମ୍ ବି ହେଉଛି, କମନୱେଲ୍ଥର ମିଟିଂ ବି ହେଉଛି, ସୋସିଓ ଇକୋନୋମିକ୍ ଡିସ୍କସନ୍ ହେଉଛି। ତ ତାଙ୍କୁ କୁହାଇଗଲା କି ଯଦି ଫ୍ରିଡ଼ମ୍ ପରେ କୌଣସି ବି ମାନେ ଆମର ଇଣ୍ଡିଆ ବା ପାକିସ୍ତାନ ହେଉ ବା ଇଣ୍ଡିଆ ହେଉ ସେମାନେ ଫ୍ରିଡ଼ମ୍ ରହିବ ତାଙ୍କୁ କମନୱେଲ୍ଥ ଜଏନ୍ କରିବା ପାଇଁ, ଫେଡେରାଲ୍ ୟୁନିଅନ୍ ରହିବ, ଫେଡେରାଲ୍ ୟୁନିଅନ୍ ମାନେ ଷ୍ଟ୍ରଙ୍ଗ ଉପରେ ସେଣ୍ଟର ରହିବ ଆଉ ୟୁନିଅନ୍ ମାନେ ଡିଭାଇଡ଼ ହୋଇଯିବ, ଯଦି ପାୱାର ଇକ୍ୱାଲ୍ ପାୱାର ବି ଡିଭାଇଡ଼ ହୋଇଯିବ ଷ୍ଟେଟ୍ମାନଙ୍କ ଭିତରେ ବା ପ୍ରୋଭିନ୍ସମାନଙ୍କ ଭିତରେ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି ରହିବ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି ମାନେ କିଏ, ଯିଏ କନଷ୍ଟିଟ୍ୟୁସନ୍ ଫର୍ମେସନ୍ କରିବ, ଯେଉଁଟାକି ଆମ 1946ରୁ ହୋଇଗଲା
ହଁ 1950ରେ ଆମକୁ ମିଳିଗଲା ଆମର କ'ଣ କନଷ୍ଟିଟ୍ୟୁସନ୍। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି ଫର୍ମେସନ୍ ହେବ, ରିପ୍ରେଜେଣ୍ଟେସନ୍ ଅଫ୍ ମାଇନୋରିଟିଜ୍ ଆଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗୋଟେ ଫର୍ମେସନ୍ ହେବ, ମାଇନୋରିଟିଜ୍ମାନଙ୍କୁ ରିପ୍ରେଜେଣ୍ଟେସନ୍ ମିଳିବ ଆଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ, ଧର ସେମାନେ କହିଦେଲେ କି ଆମେ 1946 ମସିହାରେ ଭାରତ ମାନେ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁଣି ଛାଡ଼ିବା ପାଇଁ ଭାରତ, ଆଉ ଟୋଟାଲ 1948 ଜୁନ୍ ମାସରେ ଆମେ ଇଣ୍ଡିଆ ଛାଡ଼ିଦେବୁ। ତ ସେଇ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ଟା, ସେମାନେ ସେଇଟା ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ଯାହାଫଳରେ କି ଯେଉଁ ବାକି ଅଛି କାମ ଗୁଡ଼ା ସେ କାମ ଗୁଡ଼ା କରିବେ ବା ଟ୍ରାନ୍ସଫର୍ କରିବେ କାମ, ମାନେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ପାୱାର୍ ଟ୍ରାନ୍ସଫର୍ କରିବା, ପ୍ରୋବ୍ଲେମ୍ ସଲ୍ଭ କରିବା, ଏସବୁ କାମ କରିବ କିଏ, ତାଙ୍କର ତ ଜଣେ ଅଫିସର ରହିବା ଦରକାର ନା। ତ ସେଥିପାଇଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗୋଟେ ଫର୍ମେସନ୍ ହେବ ଯେଉଁଥିରେ ବହୁତ ଇଣ୍ଡିଆନ୍ସ ଆଣ୍ଡ ମୁସଲିମ୍ ଲିଗ୍ରୁ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ମେମ୍ବର୍ସ ମାନେ ଇନକ୍ଲୁଡେଡ଼୍ ରହିବେ। ଗ୍ରୁପିଂ ଅଫ୍ ପ୍ରୋଭିନ୍ସେସ୍, ପ୍ରୋଭିନ୍ସେସ୍କୁ ଗ୍ରୁପ୍ କରିଦେଲେ, ଦେଖନ୍ତୁ କ୍ୟାବିନେଟ୍ ମିଶନ୍ ପ୍ଲାନ୍ ଅଣ୍ଡର୍ରେ ପୁରା ଇଣ୍ଡିଆକୁ, ଦେଖନ୍ତୁ ଏଇଟା ତ ଆପଣ ଜାଣିଥିବେ ଏଇ ପାର୍ଟଟା ପୁରା ଇଣ୍ଡିଆ ଥିଲା, ଆଉ ଏଇ ପାର୍ଟଟା ବି ପୁରା ଇଣ୍ଡିଆ ଥିଲା, ଏଇଟା ହେଉଛି ବାଂଲାଦେଶ, ଏଇଟା ହେଉଛି ପାକିସ୍ତାନ, ଠିକ୍ ଅଛି, ଏଇଟା ଟୋଟାଲ୍ ଅଖଣ୍ଡ ଭାରତ ଆମର ଥିଲା। ତ ପ୍ରୋଭିନ୍ସେସ୍ ମାନେ କ'ଣ, ଏଇ ଯେଉଁ ଗୋଟେ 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 ଷ୍ଟେଟ୍ ଗୁଡ଼ାକୁ ଆମର ସେଇ ଟାଇମ୍ରେ ପ୍ରୋଭିନ୍ସେସ୍ କୁହାହଉଥିଲା। ତ ଗ୍ରୁପ୍ ଏ ଦେଖନ୍ତୁ ଯେଉଁ ପ୍ରୋଭିନ୍ସେସ୍ ଗୁଡ଼ା ତିନି ଭାଗରେ ଡିଭାଇଡ଼୍ ହେଲା, ଗ୍ରୁପ୍ ଏରେ କିଏ ରହିଲେ ସେଣ୍ଟ୍ରାଲ, ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ମାନେ କିଏ, ମାଡ୍ରାସ ରହିଲା, ୟୁପି, ବିହାର, ବମ୍ବେ, ଓଡ଼ିଶା, ଏଇ ପାର୍ଟଟାକୁ ରହିଲା ଗୋଟେ ଗ୍ରୁପ୍ରେ, ଗ୍ରୁପ୍ ଏ। ଆଉ ଗୋଟେ ହେଲା ଗ୍ରୁପ୍ ବି, ପଞ୍ଜାବ, ସିନ୍, ନର୍ଥ ୱେଷ୍ଟର୍ନ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ ଆଣ୍ଡ ବାଲୁଚିସ୍ତାନ, ଏଇ ପଟଟା ହେଲା ଗ୍ରୁପ୍ ବି, ଠିକ୍ ଅଛି। ଆଉ ଗୋଟେ ହେଲା ବେଙ୍ଗଲ ଆଉ ଆସାମ ହେଲା ସି, ଗ୍ରୁପ୍ ସି, ତିନି ଭାଗରେ ଡିଭାଇଡ଼୍ ହେଇଗଲା। ଆଉ ସେଥିରେ ବି କୁହାଗଲା କି ପ୍ରତିଟି ଗ୍ରୁପ୍ର ଗୋଟେ ଗୋଟେ କନଷ୍ଟିଟ୍ୟୁସନ୍ ରହିବ, ଦେଖନ୍ତୁ ପ୍ରତିଟି ଗ୍ରୁପ୍ର ଗୋଟେ ଗୋଟେ କନଷ୍ଟିଟ୍ୟୁସନ୍ ହେଲା, ଗୋଟେ ହୋଲ୍ ଗ୍ରୁପ୍ର ଗୋଟେ କନଷ୍ଟିଟ୍ୟୁସନ୍। ଦେ ଅଲ୍ସୋ ଟୋଲ୍ଡ ଡିଫରେନ୍ସ କନଷ୍ଟିଟ୍ୟୁସନ୍ ଫର୍ ଡିଫରେଣ୍ଟ ଗ୍ରୁପ୍, ପ୍ରତିଟି ଗ୍ରୁପ୍ର ମାନେ ତିନୋଟି କନଷ୍ଟିଟ୍ୟୁସନ୍ ପ୍ରତିଟି ଗ୍ରୁପ୍ର ରହିବ, ଆଣ୍ଡ ଡିଫରେଣ୍ଟ ଫର୍ ବେଙ୍ଗଲ ଆଣ୍ଡ ଆସାମ, ମାନେ ବେଙ୍ଗଲ ଆଉ ଆସାମ ପାଇଁ କିନ୍ତୁ ଗୋଟେ ଅଲଗା କନଷ୍ଟିଟ୍ୟୁସନ୍ ରହିବ। ଲାଇକ୍ ଦ୍ୟାଟ୍ ଫର୍ ଇଚ୍ ପ୍ରୋଭିନ୍ସେସ୍, ମାନେ ଏଇଟା ତ ଗଲା ଗୋଟେ ଗୋଟେ ଗ୍ରୁପ୍, ମାନେ ଗ୍ରୁପ୍ ଏର ଗୋଟେ କନଷ୍ଟିଟ୍ୟୁସନ୍, ଗ୍ରୁପ୍ ବିର ଗୋଟେ କନଷ୍ଟିଟ୍ୟୁସନ୍, ଗ୍ରୁପ୍ ସିର ଗୋଟେ କନଷ୍ଟିଟ୍ୟୁସନ୍, କିନ୍ତୁ ଗ୍ରୁପ୍ ଏ ଭିତରେ ଯେଉଁ ଷ୍ଟେଟ୍ ଗୁଡ଼ା ଅଛି କ'ଣ, ବିହାରର ଗୋଟେ କନଷ୍ଟିଟ୍ୟୁସନ୍, ବମ୍ବେର ଗୋଟେ କନଷ୍ଟିଟ୍ୟୁସନ୍, ମାନେ ନିଜ ନିଜର ବି ଗୋଟେ କନଷ୍ଟିଟ୍ୟୁସନ୍ ହୋଇଗଲା, ଓଡ଼ିଶା, ବମ୍ବେ, ବିହାର, ୟୁପି, ପଞ୍ଜାବ, ସିନ୍, ତାଙ୍କର ଗୋଟେ ଗୋଟେ ଓନ୍ ପ୍ରୋଭିନ୍ସ ମାନେ ଆମର କନଷ୍ଟିଟ୍ୟୁସନ୍ ରହିଲା। ଦେନ୍ ଗୋଟେ ସେଣ୍ଟ୍ରାଲ କନଷ୍ଟିଟ୍ୟୁସନ୍, ମାନେ ଅଖଣ୍ଡ ଭାରତ ଯଦି ରହିଲା ତା'ର ଗୋଟେ କନଷ୍ଟିଟ୍ୟୁସନ୍ ରହିବ, ଯେଉଁଟାକୁ କି ମାନିବାକୁ ଲୋକମାନେ ବାଉଣ୍ଡ। ମାନେ କନଷ୍ଟିଟ୍ୟୁସନ୍ ମାନେ ଆପଣ ଏବେ ମାନେ ଜାଣୁଥିବେ ଆମର ଯେମିତିକି 395 ଆର୍ଟିକଲ୍ସ ଥିଲା, ଯେମିତି କନଷ୍ଟିଟ୍ୟୁସନ୍ ଗଢ଼ା ହେଇଥିଲା ସେମିତି ସମସ୍ତଙ୍କ ପାଇଁ ଗଢ଼ାଯିବ। ଅବଜେକ୍ଟିଭ୍ କ'ଣ ଥିଲା ଏଇ ଯେଉଁ ସିଆର୍ ମାନେ ଆମର କ୍ୟାବିନେଟ୍ ମିଶନ୍ ପ୍ଲାନ୍ର କ'ଣ ଥିଲା, ଗ୍ରାଣ୍ଟ ଇଣ୍ଡିପେଣ୍ଡେନ୍ସ ୱିଦାଉଟ୍ ଏନି ପାର୍ଟିସନ୍। ମୁଁ ବି କହିବି କି ଏଇଟା ଗୋଟେ ବହୁତ ଭଲ ଥିଲା ସବୁ ଦୃଷ୍ଟିରୁ, ଏଇଟା ସିନା ଟିକିଏ କମ୍ପ୍ଲିକେଟେଡ଼୍ କରିଦେଇଥିଲେ କନଷ୍ଟିଟ୍ୟୁସନ୍କୁ ନେଇକି, କିନ୍ତୁ ମୁଁ କହିବି ଯେ ବିନା ପାର୍ଟିସନ୍ରେ ଯେଉଁ ଇଣ୍ଡିପେଣ୍ଡେନ୍ସ ଦେବାର ତାଙ୍କର ଅବଜେକ୍ଟିଭ୍ ଥିଲା, ସେଇଟା ୱାନ୍ ଅଫ୍ ଦି ବେଷ୍ଟ ମୁମେଣ୍ଟ ମୁଁ କହିପାରିବି। ଦ ମୁସଲିମ୍ ମେଜରିଟି ପ୍ରୋଭିନ୍ସେସ୍ ଆର୍ ଗ୍ରାଣ୍ଟେଡ଼୍ ଇନ୍ ଟୁ ଟୁ ଗ୍ରୁପ୍ସ ଆଣ୍ଡ ଦ ରିମେନିଂ ହିନ୍ଦୁ ମେଜରିଟି ଇଜ୍ ୱାନ୍ ଅଫ୍ ଦ ଗ୍ରୁପ୍। ମାନେ ସେ କହିଦେଲେ କି ଦୁଇଟା ଗ୍ରୁପ୍ ମୁସଲିମ୍ ମେଜରିଟି କଣ୍ଟ୍ରି ଆମର କେଉଁ ପଟଟା ଥିଲା କି, ଗୋଟେ ଥିଲା ନର୍ଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସ, ଆଉ ଗୋଟେ ଥିଲା ଏଇ ପଟଟା ବେଙ୍ଗଲ ଆଉ ଆସାମ, ଏଇ ପଟଟା ଥିଲା ମୁସଲିମ୍ ମେଜରିଟି କଣ୍ଟ୍ରି। ତ ଏଇ ଦୁଇଟା ହେଇଯିବ ମୁସଲିମ୍ ମେଜରିଟି, ଆଉ ଏଇ ପାର୍ଟଟା ଟୋଟାଲ୍ ରହିବ ଆମର ହିନ୍ଦୁ ମେଜରିଟି କଣ୍ଟ୍ରି, ଠିକ୍ ଅଛି। ମୋ ଡ୍ରଇଂ ଉପରେ ଇଏ କରନ୍ତୁନି, ମୁଁ ଡ୍ରଇଂ ବହୁତ ଖରାପ କରେ, ତ ସେଇଟା ଉପରେ ନଜର ଦିଅନ୍ତୁନି। ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆର୍ ଦିଲ୍ଲୀ ଉଡ୍ ହାଭ୍ ପାୱାର୍ସ ଓଭର୍ ଦ ଡିଫେନ୍ସ, ଫରେନ୍ ଆଫେୟାର୍ସ, କମ୍ୟୁନିକେସନ୍, କରେନ୍ସି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏବେ ଯେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ବହୁତ ପାୱାର୍ ରହୁଛି, ଏତେ ପାୱାର୍ ଦେଇନଥିଲେ, ଓନ୍ଲି କ'ଣ ଦେଇଥିଲେ ଡିଫେନ୍ସ, ଫରେନ୍ ଆଫେୟାର୍ସ, କମ୍ୟୁନିକେସନ୍, କରେନ୍ସି, ଠିକ୍ ଅଛି। ଏଇ ଚାରୋଟି ପାଇଁ ହିଁ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପାୱାର୍ ଦିଆଯାଇଥିଲା, ଯିଏ ଦିଲ୍ଲୀରେ ବସିବ, ଯେମିତି ଆମର ଏବେ ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ। ଦେନ୍ ରେଷ୍ଟ ପାୱାର୍ସ ଉଡ୍ ବି ଭେଷ୍ଟେଡ୍ ୱିଥ୍ ଦ ପ୍ରୋଭିନ୍ସେସ୍, ଆଉ ଯେଉଁ ବି ପାୱାର୍ ଫରେଷ୍ଟ ହେଲା, ଲ ଆଣ୍ଡ ଅର୍ଡ଼ର ହେଲା, ପୋଲିସ ହେଲା, ସବୁ ଷ୍ଟେଟ୍ ହାତରେ ରହିବ, ନିଜ ନିଜ ଷ୍ଟେଟ୍ ବା ପ୍ରୋଭିନ୍ସେସ୍ ହାତରେ ରହିବ। ଫର୍ମେସନ୍ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବ୍ଲି ହେଇଗଲା, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି କ'ଣ ଫର୍ମେସନ୍ ହେଲା, ଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି ଉଡ୍ ବି ସେଟ୍ ଅଫ୍ ଫର୍ ରାଇଟିଂ କନଷ୍ଟିଟ୍ୟୁସନ୍ ଫର୍ ଦ କଣ୍ଟ୍ରି, କଣ୍ଟ୍ରି ପାଇଁ ଏ କନଷ୍ଟିଟ୍ୟୁସନ୍ ରାଇଟ୍ କରିବା ଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲିର ମେନ୍ ମୋଟୋ ଥିଲା, ସେଥିପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲିକୁ ଗଠନ କରାହେଇଥିଲା। ଅନ୍ 9th December 1946 ଡକ୍ଟର ରାଜେନ୍ଦ୍ର ପ୍ରସାଦ ୱାଜ୍ ଇଲେକ୍ଟେଡ଼୍ ଆଜିଟ୍ସ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହିସାବରେ ରାଜେନ୍ଦ୍ର ପ୍ରସାଦ ମାନେ କହିପାରିବା କି ଇଲେକ୍ଟ ହେଇଥିଲେ। ପ୍ରିନ୍ସଲି ଷ୍ଟେଟ୍ସ କୁଡ୍ ଜଏନ୍ ଆଇଦର୍ ଦ ୟୁନିଅନ୍ ଅର୍ ରିମେନ୍ ଇଣ୍ଡିପେଣ୍ଡେଣ୍ଟ ଅଲ୍ସୋ ଦ ପାର୍ଟ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି। ଯେଉଁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଥିଲା କି ପ୍ରିନ୍ସଲି ଷ୍ଟେଟ୍ସ ମାନେ, ଠିକ୍ ଅଛି, ପ୍ରିନ୍ସଲି ଷ୍ଟେଟ୍ସ ମାନେ ଯେଉଁଠି ରାଜା ରାଜୁଆଳା ମାନେ ରୁଲ୍ କରୁଥିଲେ, ତ ସେମାନେ ଚାହିଁଲେ ଆଇଦର୍ ୟୁନିଅନ୍ ସହିତ ମିଶିପାରିବେ ବା ଇଣ୍ଡିପେଣ୍ଡେଣ୍ଟ ରହିବେ ବା ମୁସଲିମ୍ କଣ୍ଟ୍ରିକୁ ଜଏନ୍ କରିପାରିବେ ବା ଇଣ୍ଡିଆକୁ ଜଏନ୍ କରିପାରିବେ ବା ଇଣ୍ଡିପେଣ୍ଡେଣ୍ଟ ରହିପାରିବେ। ଇଣ୍ଡିପେଣ୍ଡେଣ୍ଟର କିଏ କିଏ ରହିଥିଲେ ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀର ରହିଥିଲା, ଜୁନାଗଡ଼ ରହିଥିଲା, ହାଇଦ୍ରାବାଦ ରହିଥିଲା, ରାଜସ୍ଥାନ ରହିଥିଲା, ତ ଏମାନେ ଇଣ୍ଡିପେଣ୍ଡେଣ୍ଟ ବି ରହିପାରିବେ। ଆଉ ସେଇଠି କହୁଛି ଯେ ସେମାନେ ବି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲିର ମେମ୍ବର ହେଲେ, ଠିକ୍ ଅଛି। ଦେନ୍ ଅଟ୍ଲିଙ୍କର ଆନାଉନ୍ସମେଣ୍ଟ କ'ଣ ରହିଲା, ଦେଖନ୍ତୁ
ଅନ୍ 20 February 1947 ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କ୍ଲିମେଣ୍ଟ ଅଟ୍ଲି ଆନାଉନ୍ସ ଦ ବ୍ରିଟିଶ ଉଡ୍ ୱିଡ୍ର ଫ୍ରମ୍ ଇଣ୍ଡିଆ ବାଇ 30 June 1948 ମୁଁ ଯେଉଁଟା କହୁଥିଲି କି 1948 ମସିହା 30 June ସେମାନେ 20 February 1947 ଡିକ୍ଲେୟାର କରିଦେଲେ କି 30 June 1948 ସୁଦ୍ଧା ଆମେ ଏଠୁ ୱିଡ୍ର ହେଇଯିବୁ ଇଣ୍ଡିଆରୁ ଆଣ୍ଡ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଉଡ୍ ରିପ୍ଲେସ୍ ଦ ୱେଭେଲ୍ ୱେଭେଲ୍ ଯେଉଁ ଥିଲେ ତାଙ୍କୁ ଏବେ ରିପ୍ଲେସ୍ କରିବେ କି ଲର୍ଡ ମାଉଣ୍ଟ ବ୍ୟାଟେନ୍ ଆଉ ଦେଖନ୍ତୁ ସବୁବେଳେ ଇମ୍ପୋର୍ଟାଣ୍ଟ ଆସେ ଏକ୍ଜାମ୍ରେ ପ୍ରିଲିମ୍ସରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଁ ତା ମେନ୍ସନ୍ ବି କରିଦେଇଛି ଆପଣମାନଙ୍କ ପାଇଁ 1773 ୱାରେନ୍ ହାଷ୍ଟିଙ୍ଗ ହେଇଥିଲେ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଠିକ୍ ଅଛି 1883 ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେଇଥିଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବ୍ରିଟିଶ ଇଣ୍ଡିଆ ଏଇଟା ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ ତାପରେ ଆସିଲା ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ଯଦି ପଚରାଯିବ ଲାଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ କିଏ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ମାନେ ଯିଏ ଫାର୍ଷ୍ଟ ହେଉଛନ୍ତି ୱାରେନ୍ ହାଷ୍ଟିଙ୍ଗ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ ଠିକ୍ ଅଛି ତ ଲାଷ୍ଟ ହେଇଥିଲେ ଆମର ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ କିଏ ୱିଲିୟମ୍ ବେଣ୍ଟିକ୍ ଆଉ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବ୍ରିଟିଶ ଇଣ୍ଡିଆ ଠିକ୍ ଅଛି ତାପରେ ଆମର ତାପରେ ଯଦି ପଚରାଯିବ ଲାଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବ୍ରିଟିଶ ଇଣ୍ଡିଆ କିଏ ଲର୍ଡ଼ କ୍ୟାନିଙ୍ଗ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବ୍ରିଟିଶ ଇଣ୍ଡିଆ କିଏ ବା ଆମେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବ୍ରିଟିଶ ଇଣ୍ଡିଆ କିଏ କ୍ୟାନିଙ୍ଗ ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କ୍ୟାନିଙ୍ଗ ଯଦି ଆପଣଙ୍କୁ ପଚରାଯିବ ଫାର୍ଷ୍ଟ ଭାଇସରୟ କିଏ ଥିଲେ ଲର୍ଡ଼ କ୍ୟାନିଙ୍ଗ 1858 ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଭାଇସରୟ ସିପ୍ ଠିକ୍ ଅଛି ତ ସେତେବେଳେ ସେ ଥିଲେ ଲର୍ଡ଼ ଗଭର୍ଣ୍ଣର ଜେନେରାଲ୍ ଅଫ୍ ବ୍ରିଟିଶ ଇଣ୍ଡିଆ ତ ତାଙ୍କ ଟାଇମ୍ରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଭାଇସରୟ ସିପ୍ ତ ତାପରେ ସେ ହେଲେ ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଦେନ୍ 1947 ମାଉଣ୍ଟ ବ୍ୟାଟେନ୍ ଆସିଲେ ମାଉଣ୍ଟ ବ୍ୟାଟେନ୍ ହେଇଥିଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ଆଉ ସି ରାଜଗୋପାଳଚାରୀ 1950 ହେଇଥିଲେ ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଠିକ୍ ଅଛି ଆଉ ମହମ୍ମଦ ଅଲ୍ଲୀ ଜିନ୍ନା ହେଇଥିଲେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ପାକିସ୍ତାନ ଠିକ୍ ଅଛି ଦେନ୍ ଆମର କହିପାରିବା କି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ କ'ଣ କହିଥିଲେ ଦେଖନ୍ତୁ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଉଡ୍ ବି ଗିଭେନ୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ କାହିଁକିନା ସେତେବେଳେ ମୁସଲିମମାନଙ୍କର ବହୁତ ହର୍ତାଳ ଚାଲିଥିଲା କି ଆମକୁ ଡିଭାଇଡ଼୍ ହେଇଯାଉ ମହମ୍ମଦ ଅଲ୍ଲୀ ଜିନ୍ନା ବି ବହୁତ ଫାଷ୍ଟିଙ୍ଗ ପ୍ରେୟର ଏଇସବୁ ବି ବହୁତ ଯାଉଥିଲେ ଠିକ୍ ଅଛି କରୁଥିଲେ ଫାଷ୍ଟିଙ୍ଗ କି ତାଙ୍କୁ ଡିଭାଇଡ଼୍ ହେଇଯାଉ ବୋଲି ତ ଇଣ୍ଡିଆ ପାକିସ୍ତାନ ଉଡ୍ ବି ଗିଭେନ୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ 14 August ହେଇଥିଲା ସେଥିପାଇଁ ଜାଣିଥିବେ ଯେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରାଯାଏ ଆମର ପାକିସ୍ତାନରେ ଆମର 15 August ଇଣ୍ଡିଆରେ ଦୋଜ୍ ଏରିଆଜ୍ ଡୋମିନେଟେଡ୍ ବାଇ ହିନ୍ଦୁଜ୍ ୱିଲ୍ ବି କଲ୍ଡ ହିନ୍ଦୁସ୍ତାନ ଦୋଜ୍ ଏରିଆଜ୍ ଡୋମିନେଟେଡ୍ ବାଇ ମୁସଲିମ୍ ୱିଲ୍ ବି କଲ୍ଡ ପାକିସ୍ତାନ ହିନ୍ଦୁ ପରସେଣ୍ଟେଜ୍ ଅଧିକା ଥିଲା ମୁସଲିମମାନଙ୍କ ପରସେଣ୍ଟେଜ୍ 25% ଥିଲା ଯେଉଁଟାକି ମୁଁ ଆଗରୁ କହିଛି ସୋ ଅଧିକା ଏରିଆ କାହାମାନଙ୍କୁ ମିଳିଥିଲା ହିନ୍ଦୁସ୍ତାନକୁ ମିଳିଥିଲା କାହିଁକିନା ଯେହେତୁ ଅଧିକା ଲୋକ ଏଠି ରହୁଥିଲେ ବା ଅଧିକା ପପୁଲେସନ୍ ହିନ୍ଦୁ ମେଜରିଟିରୁ ଥିଲେ ପ୍ରୋଭିନ୍ସେସ୍ ଆର୍ ଆଲାଉଡ଼୍ ଟୁ ଚୁଜ୍ ହ୍ୱେଦର୍ ଟୁ ଜଏନ୍ କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ଅର୍ ନଟ୍ କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ସେମାନେ ଚାହିଁଲେ ଜଏନ୍ କରିପାରିବେ କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ମୁଁ ଯେଉଁ କହୁଥିଲି କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ଏଇଥିପାଇଁ ଗଠନ ହୋଇଥିଲା ତାକି ସେ ଇଣ୍ଡିଆ ପାଇଁ କନଷ୍ଟିଚୁଏସନ୍ ଲେଖିବା ପାଇଁ ଠିକ୍ ଅଛି ତ ପ୍ରୋଭିନ୍ସେସ୍ମାନଙ୍କୁ ଅଟୋନୋମି ମିଳିଯାଇଥିଲା କି ସେମାନେ ଜଏନ୍ କଲେ କରିବେ ନହେଲେ ନାହିଁ ଦିସ୍ ପ୍ଲାନ୍ ୱାଜ୍ କଲ୍ଡ ଡିଗ୍ବାର୍ଡ ପ୍ଲାନ୍ ଦ ଭାଇସରୟ କେମ୍ ଅପ୍ ୱିଥ୍ ଆନାଦର ପ୍ଲାନ୍ କଲ୍ଡ June 3 ପ୍ଲାନ୍ ଅର୍ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ବ୍ରିଟିଶ ଇଣ୍ଡିଆ ଉଡ୍ ବି ପାର୍ଟିସନ୍ ସେଇଠି ଡିକ୍ଲେୟାର ହୋଇଥିଲା ଯେତେବେଳେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଥିଲା ବା June 3 ପ୍ଲାନ୍ ସେଥିରେ କୁହାହେଇଥିଲା କି ଇଣ୍ଡିଆ ଉଡ୍ ବି ପାର୍ଟିସନ୍ଡ ଦିସ୍ ପ୍ଲାନ୍ ଇଜ୍ ଆକ୍ସେପ୍ଟେଡ୍ ବାଇ ବୋଥ୍ ମୁସଲିମ୍ ଲିଗ୍ ଆଣ୍ଡ INC ଏତେ ସାରା କନଷ୍ଟିଚ୍ୟୁସନ୍ ଡେଡ଼ଲକ୍ ଭିତରେ ଆପଣମାନେ ଭାବନ୍ତୁ 1942-43-44 ହିଁ ତାଙ୍କ ଭିତରେ ଡିଫରେନ୍ସିଏଟ୍ ମାନେ ଆମେ କହିପାରିବା କି ଡିଫରେନ୍ସେସ୍ ମତାମତ ଆସିଗଲାଣି ମୁସଲିମ୍ମାନଙ୍କ ଭିତରେ INC ଭିତରେ ଫାଇନାଲି ଯେହେତୁ ଆମକୁ ଦରକାର ଥିଲା ଇଣ୍ଡିପେଣ୍ଡେନ୍ସ ତ ବାଧ୍ୟ ହେଇକି ହିଁ ଆମର ଡିଭିଜନ୍ ହେଇଥିଲା ଯେଉଁଟାକି ବହୁତ ବାଧିଥିଲା ଆମ ଇଣ୍ଡିଆନ୍ସମାନଙ୍କୁ ଆଜି ପର୍ଯ୍ୟନ୍ତ ବି କେଉଁଠି ନା କେଉଁଠି ଇଣ୍ଡିଆନ୍ସମାନଙ୍କ ଭିତରେ ରହିଛି କି ଆମେ ଚାହେଁ ଅଖଣ୍ଡ ଭାରତ କିନ୍ତୁ ଜଣାନାହିଁ ସେଇଟା କେବେ ହେବ ଆଣ୍ଡ ଅଲ୍ସୋ ରେଫର୍ଡ ଆଜ୍ ପାର୍ଟିସନ୍ ପ୍ଲାନ୍ ଏଇଟାକୁ ବି ପାର୍ଟିସନ୍ ପ୍ଲାନ୍ ବୋଲି ବି କୁହାଗଲା କି ପ୍ରୋଭିଜନ୍ କ'ଣ ହେଇଥିଲା ଦେଖନ୍ତୁ ବ୍ରିଟିଶ ଇଣ୍ଡିଆ ଡିଭାଇଡ଼୍ ହେଇଥିଲା ଇଣ୍ଡିଆ ଆଣ୍ଡ ପାକିସ୍ତାନରେ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଅଫ୍ ବେଙ୍ଗଲ ଆଣ୍ଡ ପଞ୍ଜାବ ମେଟ୍ ଆଣ୍ଡ ଭୋଟେଡ୍ ଫର୍ ପାର୍ଟିସନ୍ ଦେଖନ୍ତୁ ଏଠି ବେଙ୍ଗଲ ଆଉ ପଞ୍ଜାବକୁ କ'ଣ ପାଇଁ ଭୋଟ୍ ପାଇଁ ଡକା ହେଇଥିଲା ଦେଖନ୍ତୁ ଏଇଟା ଆମେ ଏଇଟା ଯଦି ଇଣ୍ଡିଆ ହୁଏ ତ ପଞ୍ଜାବ ଆଉ ବେଙ୍ଗଲକୁ କ'ଣ ପାଇଁ ଡକା ହେଇଥିଲା ଭୋଟ୍ ପାଇଁ କାହିଁକିନା ଏଇଠି ହିଁ ମେଜୋରିଟି ପପୁଲେସନ୍ ମୁସଲିମମାନଙ୍କର ଥିଲା ଇଟ୍ ୱାଜ୍ ଡିସାଇଡେଡ୍ ଟୁ ପାର୍ଟିସନ୍ ଦିସ୍ ଟୁ ପ୍ରୋଭିନ୍ସେସ୍ ଏଲଙ୍ଗ୍ ରିଲିଜିୟସ୍ ଲାଇନ୍ସ ଏଇମାନଙ୍କୁ ହିଁ ଡିଭାଇଡ଼୍ କରିବା ପାଇଁ ଦିଆହେଇଥିଲା କାହିଁକିନା ଯେହେତୁ ବେଙ୍ଗଲରେ ବହୁତ ପରସେଣ୍ଟେଜ୍ ମୁସଲିମ୍ ରହୁଥିଲେ ହିନ୍ଦୁ ରହୁଥିଲେ ପଞ୍ଜାବରେ ବି ବହୁତ ପରସେଣ୍ଟେଜ୍ ଶିଖ୍ ମୁସଲିମ୍ ହିନ୍ଦୁଜ୍ ରହୁଥିଲେ ତ ସେଥିପାଇଁ ତାଙ୍କୁ ହିଁ ରିଲିଜିୟସ୍ ଲାଇନ୍ରେ ହିଁ ଡିଭାଇଡ଼୍ କରିବାର ହୋଇଥିଲା ତ ସେଥିପାଇଁ ଆପଣମାନେ ଜାଣିଥିବେ ବେଙ୍ଗଲକୁ ଡିଭାଇଡ଼୍ ହେଇଥିଲା ଇଷ୍ଟର୍ଣ୍ଣ ବେଙ୍ଗଲ ଆଉ ୱେଷ୍ଟର୍ଣ୍ଣ ବେଙ୍ଗଲ ଇଷ୍ଟର୍ଣ୍ଣ ବେଙ୍ଗଲଟା ଆମର ହେଇଥିଲା ପାକିସ୍ତାନ ମେଜରିଟି ସେଥିପାଇଁ ସେଇଟା ପାକିସ୍ତାନ ହାତକୁ ଯାଇଥିଲା ଆଉ ଆମର ୱେଷ୍ଟର୍ଣ୍ଣ ବେଙ୍ଗଲଟା ଆମର ଯେଉଁଟା ୱେଷ୍ଟ ବେଙ୍ଗଲ କୁହାଯାଉଛି ପଶ୍ଚିମବଙ୍ଗ ସେଇଟା ଆମର ଇଣ୍ଡିଆରେ ରହିଥିଲା ତ ସେମିତି ପଞ୍ଜାବର ସେମ୍ ପଞ୍ଜାବର ଯେଉଁ ଇଷ୍ଟ ପଟ ପଞ୍ଜାବଟା ଆମର ଇଣ୍ଡିଆରେ ରହିଥିଲା ୱେଷ୍ଟ ପଟ ପଞ୍ଜାବଟା ଆମର ପାକିସ୍ତାନରେ ମିଶିଥିଲା ତ ଲେଜିସ୍ଲେଟିଭ୍ ଆସେମ୍ବ୍ଲି ଅଫ୍ ସିନ୍ଧ ଡିସାଇଡେଡ୍ ଟୁ ଗୋ ୱିଥ୍ ପାକିସ୍ତାନ
ଆପଣ ମାନେ ଜାଣିଥିବେ ସିନ୍ଧର ଯେଉଁ ବିଧାନସଭା ଚାହିଁଥିଲା କି ପାକିସ୍ତାନ ସହିତ ଯିବା ପାଇଁ, ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସେସ୍ର ସିଲେଟ୍ ଗୋଟେ ଇଏ ଥିଲା ଷ୍ଟେଟ୍ ବା ଆମେ ପ୍ରୋଭିନ୍ସେସ୍ କହିପାରିବା, ସେ ବି ଚାହିଁଥିଲା କି ପାକିସ୍ତାନ ସହିତ ମିଶିବା ପାଇଁ, ସେମାନେ ପାକିସ୍ତାନ ସହିତ ମିଶିଥିଲେ। ହ୍ୱାଇଲ୍ ଖାନ୍ ଅବଦୁଲ ଗଫର ଖାନ୍ ଯେଉଁ ଦେଖନ୍ତୁ, ଇଏ ହେଉଛନ୍ତି ଆଉ ଜଣେ ମେଜର୍ ଲିଡର୍ ଅଫ୍ ଆଇଏନ୍ସି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ତ ସିଏ ଏଇ ପାର୍ଟିସନ୍ ବା ଆମେ କହିପାରିବା କି ଯେଉଁ ସିନ୍ଧ ଆଉ ସିଲେଟ୍ ଏମାନେ ଯେଉଁ ମିଶିଯାଇଥିଲେ ପାକିସ୍ତାନ ସହିତ ମିଶିବା ପାଇଁ ଚାହିଁଥିଲେ, ୟାଙ୍କୁ ଏଇଟା ଭଲ ଲାଗିନଥିଲା, ସେ ସେଇଟାକୁ ବୟକଟ୍ କରିଥିଲେ ଏ ରେଫରେଣ୍ଡମ୍କୁ। ବାଉଣ୍ଡ୍ରି କମିଶନ୍ ୱାଜ୍ ଏଷ୍ଟାବ୍ଲିଶ୍ ଟୁ ଫିକ୍ସ ଦ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିଜ୍ ବିଟୁଇନ୍ ଦ କଣ୍ଟ୍ରିଜ୍ ଚେୟାର୍ଡ ବାଇ ସର୍ ସିରିଲ୍ ରେଡ୍କ୍ଲିଫ୍। ରେଡ୍କ୍ଲିଫ୍ଙ୍କ କମିଶନ୍ ବସିଥିଲା ତାକି ବାଉଣ୍ଡ୍ରି ବନାଇବା ପାଇଁ ଇଣ୍ଡିଆ ପାକିସ୍ତାନ ଭିତରେ। ଦ କମିଶନ୍ ୱାଜ୍ ଟୁ ଡେମାର୍କେଟ୍ ବେଙ୍ଗଲ ଆଣ୍ଡ ପଞ୍ଜାବ ଇଣ୍ଟୁ ଟୁ କଣ୍ଟ୍ରିଜ୍। ଦେଖନ୍ତୁ ମେନ୍ ସବୁ ଡିଭାଇଡ଼ ହୋଇଯାଇଥିଲା, ମେଜର୍ ଡିଫରେନ୍ସ କରିବାର ଥିଲା ବା ଆଇଡେଣ୍ଟିଫାଏ କରିବାର ଥିଲା ବା ବାଉଣ୍ଡ୍ରି ପକାଇବାର ଥିଲା କେଉଁଠି, ବେଙ୍ଗଲ ଆଉ ପଞ୍ଜାବରେ କେତେ ପରସେଣ୍ଟେଜ୍ ମୁସଲିମ୍ କେଉଁଠି ରହୁଛନ୍ତି, କେଉଁଠୁ ଡିଭାଇଡ଼ ହେଲେ ଠିକ୍ ହେବ, କେତେ ଏରିଆର କେତେ ପରସେଣ୍ଟ ମୁସଲିମ୍ମାନଙ୍କ ପାଖକୁ ଯିବ, କେତେ ଏରିଆ ଇଣ୍ଡିଆ ପାଖକୁ ରହିବ, କେତେ ପରସେଣ୍ଟ ପାକିସ୍ତାନ ପାଖକୁ ଯିବ, ସେସବୁ ପାଇଁ ରେଡ୍କ୍ଲିଫ୍ କମିଶନ୍ ବସିଥିଲା ଆମେ କହିପାରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଗଭର୍ଣ୍ଣ ଦ ଟୁ ଡୋମିନିଅନ୍ସ ଅଣ୍ଟିଲ୍ ଦ ନ୍ୟୁ କନ୍ଷ୍ଟିଟ୍ୟୁସନ୍ ୱେର୍ ଫର୍ମଡ୍ ଫର୍ ବୋଥ୍ ଦ କଣ୍ଟ୍ରିଜ୍। ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଆମର ମାନେ ଆମେ କହିପାରିବା କି ସ୍ୟାଡ଼ୋ, ଆମର କନ୍ଷ୍ଟିଟ୍ୟୁସନ୍ର ସ୍ୟାଡ଼ୋ, କାହିଁକିନା ଆମେ ବହୁତ ସାରା ରିଫର୍ମସ୍ 1935ରୁ ଆଣିଛେ କନ୍ଷ୍ଟିଟ୍ୟୁସନ୍ରେ, ଆମ ବର୍ତ୍ତମାନର ଯେଉଁ କନ୍ଷ୍ଟିଟ୍ୟୁସନ୍ ବା ସମ୍ବିଧାନ ଅଛି, ତ ସେଥିପାଇଁ 1935 ବି ଆମର ଯେପର୍ଯ୍ୟନ୍ତ ପ୍ରପର୍ ଇଣ୍ଡିପେଣ୍ଡେନ୍ସ ମିଳିନି ସେପର୍ଯ୍ୟନ୍ତ, ବା ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହୋଇନି ବା ନ୍ୟୁ କନ୍ଷ୍ଟିଟ୍ୟୁସନ୍ ଫର୍ମେସନ୍ ହୋଇନି ସେପର୍ଯ୍ୟନ୍ତ ଏଠି ଚାଲିଥିଲା, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ନିୟମ କାନୁନ୍ ଥିଲା ବା ଲ ଥିଲା ତାକୁ ହିଁ ଏମାନେ ଚାଲେଇଥିଲେ, କେଉଁଠି ଇଣ୍ଡିଆ ଓ ପାକିସ୍ତାନରେ ଇମ୍ପ୍ଲିମେଣ୍ଟ ଚାଲିଥିଲା। ଫର୍ ଇଚ୍ କଣ୍ଟ୍ରିଜ୍ ଏ ସେପାରେଟ୍ ଗଭର୍ଣ୍ଣର ଜେନେରାଲ୍ ୱାଜ୍ ରିକ୍ୱାର୍ଡ ଟୁ ବି ଆପଏଣ୍ଟେଡ୍ ବାଇ ଦ କ୍ରାଉନ୍। କ୍ରାଉନ୍ ଦୁଇଟା କଣ୍ଟ୍ରି ପାଇଁ ଦୁଇଟା ଅଲଗା ଅଲଗା ଗଭର୍ଣ୍ଣର ଜେନେରାଲ୍ ଆପଏଣ୍ଟମେଣ୍ଟ କରିଦେଲା। ଇଣ୍ଡିଆ ଦେଖନ୍ତୁ ମାଉଣ୍ଟବେଟନ୍ ପ୍ଲାନ୍କୁ ଆଣିଲା, ମାଉଣ୍ଟବେଟନ୍କୁ ଆଣିଲା ଆଉ ମହମ୍ମଦ ଅଲ୍ଲୀ ଜିନା ପାକିସ୍ତାନର ଗଭର୍ଣ୍ଣର ଜେନେରାଲ୍ ହୋଇଥିଲେ। ଦ ଅଥରିଟି ଓଭର୍ ଦ ପ୍ରିନ୍ସଲି ଷ୍ଟେଟ୍ସ ବାଇ ଦ ବ୍ରିଟିଶ କ୍ରାଉନ୍ ୱେୟାର୍ ସିଜ୍ଡ, ମାନେ ଆଉ ବ୍ରିଟିଶ କ୍ରାଉନ୍ର କୌଣସି ଅଧିକାର ନାହିଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ, ସେଟା ସିଜ୍ଡ ହୋଇଗଲା। ଦେ ୱାର୍ ଫ୍ରି ଟୁ ଜଏନ୍ ଆଇଦର୍ ଇଣ୍ଡିଆ ଅର୍ ପାକିସ୍ତାନ ଅର୍ ରିମେନ୍ ଇଣ୍ଡିପେଣ୍ଡେଣ୍ଟ। ପ୍ରିନ୍ସଲି ଷ୍ଟେଟ୍ସମାନଙ୍କ ଉପରେ ଯେହେତୁ କାହାର ମାନେ ଆମର କାହାର ବ୍ରିଟିଶ କ୍ରାଉନ୍ର କୌଣସି ଅଧିକାର ରହିଲା ନାହିଁ, ତ ସେମାନେ କୌଣସି ବି କଣ୍ଟ୍ରିକୁ ଜଏନ୍ କରିପାରିବେ ଅର୍ ରିମେନ୍ ଇଣ୍ଡିପେଣ୍ଡେଣ୍ଟ। ଯେମିତିକି ମୁଁ କହୁଥିଲି କି ଜୁନାଗଡ଼, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ ଏମାନେ ଇଣ୍ଡିପେଣ୍ଡେଣ୍ଟ ରହିଥିଲେ। ବ୍ରିଟିଶ ମୋନାର୍ କୁ ନୋ ଲଙ୍ଗର୍ ୟୁଜ୍ ଦ ଏମ୍ପରର୍ ଅଫ୍ ଇଣ୍ଡିଆ, ଆଉ ଏମ୍ପରର୍ ଅଫ୍ ଇଣ୍ଡିଆ ବୋଲି ତାଙ୍କର କୌଣସି ଟ୍ୟାଗ୍ଲାଇନ୍ ବା ଟାଇଟେଲ୍ ରହିବ ନାହିଁ। ଆଫ୍ଟର୍ ଦ ପାର୍ଟିସନ୍ ଦ ବ୍ରିଟିଶ ପାର୍ଲାମେଣ୍ଟ କୁଡ୍ ନଟ୍ ଏନାକ୍ଟ ଏନି ଲ ଇନ୍ ଦ ଟେରିଟୋରିଜ୍ ଅଫ୍ ଦ ଡୋମିନିଅନ୍ସ। ଦେଖନ୍ତୁ ଆମ ଇଣ୍ଡିଆନ୍ସମାନେ କେତେ ମାନେ ତାଙ୍କ ଚାଲାକିରୁ, ଇଣ୍ଡିଆନ୍ସ ଇଂଲଣ୍ଡମାନଙ୍କର ଚାଲାକିରୁ ଆମମାନେ କେତେ ଶିଖିଯାଇଥିଲେ ଯେ ମାନେ ଆମର ରୁଲ୍ସ ବି ରଖିଦେଲେ କି ବ୍ରିଟିଶ ପାର୍ଲାମେଣ୍ଟ ଆଉ କୌଣସି ଲ ଆଣିପାରିବ ନାହିଁ ଟେରିଟୋରିରେ ଯେତେବେଳେ ଡିଭାଇଡ଼ ହୋଇଯିବ ବା ନ୍ୟୁ ଡୋମିନିଅନ୍ସ ପରିଣତ ହୋଇଯିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ରିଏଟେଡ୍ ୟୁନିଟି ବାଇ ଆଡ଼ିଂ ଫୋର୍ ପ୍ରିନ୍ସଲି ଷ୍ଟେଟ୍ସ। ଆପଣ ଜାଣିଥିବେ ଫୋର୍ସଫୁଲି ହେଉ, କେଉଁଠି ପୋଲିସମାନଙ୍କ ଇଏ ନେଇକି ହେଉ, କେଉଁଠି ବୁଝାସୁଝା କରିକି ବି ହେଉ, ସବୁଠି ଆମର ଫୋର୍ ପ୍ରିନ୍ସଲି ଷ୍ଟେଟ୍ସକୁ ମାନେ ଆମର ଚାରିଟା ପ୍ରିନ୍ସଲି ଷ୍ଟେଟ୍ସ ଯେଉଁ ମୁଁ ଏଠି କହୁଥିଲି, ଜୁନାଗଡ଼, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ତ ଏଇ ଚାରୋଟି ରାଜ୍ୟକୁ ସେମାନେ ମିଶାଇ ଦେଇଥିଲେ, କାହାକୁ, ଇଣ୍ଡିଆ ସହିତ ମିଶାଇଥିଲେ, ଜୁନାଗଡ଼, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପରେ ଏମାନେ ଆଡ଼୍ ହୋଇଥିଲେ ଇଣ୍ଡିଆ ସହିତ। ଆପଣମାନେ ଜାଣିଥିବେ ଲାକ୍ଷାଦ୍ୱୀପରେ ବି ପାକିସ୍ତାନର ସିପ୍ ସେପଟୁ ମାଡ଼ି ଆସୁଥିଲା ଲାକ୍ଷାଦ୍ୱୀପକୁ କବ୍ଜା କରିବା ପାଇଁ, ଏପଟୁ ଇଣ୍ଡିଆନ୍ ସିପ୍ ସର୍ଦ୍ଦାର ଭାଇ ପଟେଲଙ୍କ ମାନେ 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 ତାଙ୍କୁ ଫଲୋ କରିକି ଗୋଟେ ତାଙ୍କ କଥାକୁ ମାନିକି ଇଣ୍ଡିଆରୁ ଗୋଟେ ସିପ୍ ମାଡ଼ି ଯାଇଥିଲା, ଆଉ ଇଣ୍ଡିଆନ୍ ସିପ୍ ଯାଇକି ଜଲ୍ଦି ପହଞ୍ଚିଥିଲା। କୁହାଯାଏ କି 30 ମିନିଟ୍ର ଗ୍ୟାପ୍ ଥିଲା ଇଣ୍ଡିଆ ସିପ୍ ଆଉ ପାକିସ୍ତାନ ସିପ୍ ଭିତରେ, ଆଉ ଇଣ୍ଡିଆନ୍ ସିପ୍ ଯାଇକି ଜଲ୍ଦି ଜଲ୍ଦି ସେଠି ଯେତେଟା ବି ଆଇଲାଣ୍ଡ ଅଛି ଛୋଟ ଛୋଟ କେତେଟା ଆଇଲାଣ୍ଡକୁ ନେଇକି ତ ଲାକ୍ଷାଦ୍ୱୀପ ଗଠନ ହୋଇଛି ନା, ତ ଲାକ୍ଷାଦ୍ୱୀପର ବା ଲାକ୍ଷାଦ୍ୱୀପରେ ଆମ ଇଣ୍ଡିଆନ୍ ଫ୍ଲାଗ୍ ଯାଇକି ଲଗାଇ ଦେଇଥିଲେ ଇଣ୍ଡିଆନ୍ର ମେମ୍ବର୍ସ ମାନେ। ତ ଆମେ କହିପାରିବା ଆର୍କଟ ବ୍ରଦର୍ସ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ଆର୍କଟ ବ୍ରଦର୍ସ ତାଙ୍କ ସେମାନେ ସେଇ ଦୁଇ ଜଣ ହିଁ ସର୍ଦ୍ଦାର ଭାଇ ପଟେଲଙ୍କ କଥା ମାନିକି ଯାଇକି ସେଠି ଇଣ୍ଡିଆନ୍ ଫ୍ଲାଗ୍ ଲଗାଇଥିଲେ, ନହେଲେ ଲାକ୍ଷାଦ୍ୱୀପ ବି ଆଜି ଇଣ୍ଡିଆର ମ୍ୟାପ୍ରେ ନଥାନ୍ତା, ପାକିସ୍ତାନର ମ୍ୟାପ୍ରେ ଥାଆନ୍ତା, ଆଉ ସେଇଟା ବହୁତ ବଡ଼ ସିକ୍ୟୁରିଟି ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତା ଇଣ୍ଡିଆ ପାଇଁ। ଦେନ୍ ଦ ଇଣ୍ଡିଆନ୍ ଦ ଆକ୍ଟ ଇନକ୍ଲୁଡ୍ସ ଦ ଡିଭିଜନ୍ ଅଫ୍ ଆର୍ମ ଫୋର୍ସେସ୍ ବିଟୁଇନ୍ ଦ ଟୁ କଣ୍ଟ୍ରିଜ୍, ମାନେ ଆର୍ମ ଫୋର୍ସେସ୍ ବି ଡିଭାଇଡ଼ ହୋଇଗଲା, ପାକିସ୍ତାନ ନିଜ ଆର୍ମି ହେଲା, ଇଣ୍ଡିଆନ୍ର ନିଜ ଆର୍ମି ହେଲା। ଦ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ୍ 1947 ଆଣ୍ଡ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ୱାଜ୍ ରିପେଲ୍ଡ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଆଉ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ରିପେଲ୍ଡ ହୋଇଗଲା ଇନ୍ ଦ ଆର୍ଟିକଲ୍ 395।
पचरा जीवो कि जो इंडियन इंडिपेंडेंस एक्ट ऑफ 1947 और गवर्नमेंट ऑफ इंडिया एक्ट 1935 जो इंडिपेंडेंस पर जो रिपेल्ड होता से कते नंबर आर्टिकल आम जो इंडिया जो आर्टिकल अच्छी तो 395 आर्टिकल आ पाकिस्तान 221 आर्टिकल ये सब रिपेल हो जाता। मोहम्मद अली जिन्ना गिवेन रिटर्न लेटर टू जूनागढ़ एंड राजस्थान प्रिंसली स्टेट्स टू जॉइन विथ इंडिया। एटी मोहम्मद अली जिन्ना कौन करले ना जूनागढ़ और राजस्थान राजा को चिट्ठी लिखी कहते कि इंडिया सहित जॉइन देन पटेल अल्सो कन्विन्स देम हैदराबाद वांटेड टू बी द पार्ट ऑफ पाकिस्तान। हैदराबाद चाहूला कि पाकिस्तान पार्ट हो जाए बट पटेल कन्विन्स देम जम्मू कश्मीर कंडीशन वाज कॉम्प्लिकेटेड आज मुस्लिम पॉपुलेटेड स्टेट बट राजा हरि सिंह वाज ए हिंदू। आपने जानते जम्मू कश्मीर राजा थे राजा हरि सिंह से हिंदू थे से आईएनसी को सपोर्ट करते इंडियन नेशनल कांग्रेस को सपोर्ट करते इंडिया को इंडिया सहित मिसाइल चाहते कि जेहतु मुस्लिम बहुल कंट्री बॉर्डर में मुस्लिम आम कहपर पाकिस्तान तो से कौन सी स्टेप नहीं पार नथिले किंतु तो आजाद कश्मीर फोर्स पाकिस्तान आड़ माड़ी आसला इंडिया पाखक कश्मीर आड़ को किसी जन कश्मीर लोक को नहीं कि पाकिस्तान मुस्लिम मान को नहीं जो आजाद कश्मीर फोर्स है कि अटाक करता राजा हरि सिंह के ऊपर तो हरि सिंह कहार सपोर्ट न पाई कि नेहरू को सपोर्ट मागी आ नेहरू कौन कहते देखो एत तो डिटेल्स गला को तो मैंने टाइम लगे तो से आपको सर्ट्रे कहीदे कि नेहरू कहते कि ठीक अच्छे आम इंडिपेंडेंस तो आपदेबू किंतु आपण को आम सत गोटे रिफॉर्म आम कहीपर कि गोटे क्लॉज साइन करा पड़ो कि कश्मीर इंडिया पार्ट हम इंडिया पार्ट माने इंडिया पार्ट हम देन आम जा सॉल्व करूँ आपण प्रॉब्लम किंतु हरि सिंह कहले कि आपण इंडिया पार्ट हम सत किंतु तार कम्युनिकेशन है करेन्सी है आम कहीपर फॉरेन अफेयर्स है डिफेन्स है ये सब इंडिया बुझे किंतु तार जो आपने जानी आर्टिकल 370 सेना अगस्ट मस 5 तारीख 2019 आब्रोगेशन होता किंतु ता पूर्व ओन फ्लैग थिला ओन फ्लैग रुंतु कहीपर कि फ्लैग थिला निजर कॉन्स्टिट्यूशन थिला तांकर पत्का थिला आपण जानते हाई कोर्ट रे तांको विधानसभा रे तांको फ्लैग चाल थिला तांको नेशनल एंथम थिला तो ए सब को उठाई दिया हला केबे आर्टिकल 370 आब्रोगेशन है कि प्रेसिडेंट आमर उठे दे अगस्ट मास 5 तारीख दिन तो जम्मू कश्मीर तो ये सब पर इंडिया कौन कला हेल्प करथला आ आजाद कश्मीर फोर्स माड़ी आसते कौ पर्यंत आप जानते यहाँ धर आमर इंडिया तो ए पर्यंत माड़ी आसते तो यही हिं यूएन डिक्लेयर करता ये सीज फायर हो जाता तो से आज पीओके कहु पाकिस्तान ऑक्युपाइड कश्मीर आउ ए पार्टा आमर आम कहपर पलैनी प्रेजेंट गवर्नमेंट तो लगी मैंने भी चाहूँ कि आम पलै आसू बोली कि पाकिस्तान जबरदस्त अख्तियार कर रखी तो से पार्ट रू भी मैंने चाइना को भी यार्ट्रु कि तो आम एवं किसी करानी जेहेतु इंटरनेशनल प्रेसर आम उपर पड़ जा आगे देखा जाऊ कौन हो कहीं आपने जानते हैं आर्टिकल 370 आब्रोगेशन पर जम्मू कश्मीर को दुईटा यूनियन टेरिटोरीज रे फॉर्मेशन होगा गोटे लद्दाख गोटे है जम्मू एंड कश्मीर ठीक अच्छे तो से एवं कौन कर जम्मू कश्मीर को यही पर्यटन रखिकी एटा को एंटायर लद्दाख बोली गवर्नमेंट डिक्लेयर करदे तेला तो मे भी आगो को तंकर थिबो मटोरे कि केमती सेटा को अक्वायर करिबा ठीक अच्छे आर्टिकल मुझे तो सब कहीदेली एठी एंड मॉडर्न इंडियन हिस्ट्री केमी लगे वीडियो रे आपण कमेंट सेक्शन में निहाती जनइबे आपत रोच कि आप पीडीएफ डाउनलोड कर पार्टी मुझ पीडीएफ्टा एगेन सेंड करदेवि टेलीग्राम चैनल टेलीग्राम चैनल को जॉइन करूँ कमेंट सेक्शन में जनातु डाउट रही किसी भी एग्जाम रिलेटेड पाठ रिलेटेड हिस्ट्री रिलेटेड किसी भी डाउट रही आपंतु कमेंट सेक्शन में थैंक यू डू सब्सक्राइब टू आवर चैनल गॉड ब्लेस यू।